ନ୍ୟୁଜରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମାଡ଼ି ଆସୁଛି ତାତି, ଇଏ ହେଉଛି ପ୍ରଚଣ୍ଡ ତାତି। ବର୍ତ୍ତମାନ ସମୟରେ ଆସୁଛି ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ତାତିରୁ ନାହିଁ ତ୍ରାହି, ଏବଂ ଇଏ ଚିତ୍ର ସାମ୍ନାକୁ ଆସୁଛି ଅର୍ଥାତ୍ ଯେତେବେଳେ କି ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ କୁହାଗଲା, ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ ବର୍ତ୍ତମାନ ସମୟରେ ସ୍ୱାଭାବିକଠାରୁ ଆହୁରି ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବିଶେଷ କରି ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏବଂ ଦିନବେଳା ଯଦି କେହି ଘର ବାହାରକୁ ଯାଉଛନ୍ତି ତେବେ ସତର୍କ ରହିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯେଉଁମାନେ ବି ଘର ବାହାରକୁ ଯାଉଛନ୍ତି ସମସ୍ତେ ସତର୍କ ରୁହନ୍ତୁ, ବା ଘରୁ ଯଦିଓ କୌଣସି ସେଭଳି ଜରୁରୀ କାମ ନାହିଁ ତେବେ ଘର ବାହାରକୁ ଯାଆନ୍ତୁ ନାହିଁ, ଜରୁରୀ କାମ ଥିଲେ ଘର ବାହାରକୁ ବାହାରନ୍ତୁ, ଏବଂ ଯେତେବେଳେ କି ଘର ବାହାରକୁ ଯାଉଛନ୍ତି ସମସ୍ତେ ସାଙ୍ଗରେ ପାଣି ବୋଟଲ ନେଇ ମଧ୍ୟ ଘର ବାହାରକୁ ଯାଆନ୍ତୁ, କାହିଁକିନା ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ତାତି ହେବ, ଏବଂ ଇଏ ହେଉଛି ମାଡ଼ି ଆସୁଛି ପ୍ରଚଣ୍ଡ ତାତି ବୋଲି ଆମେ କହିପାରିବା। ଯେତେବେଳେ କି ଗତ କିଛି ଦିନର ତଳର ଯଦି କଥା ଆମେ କହିବା, ପାଖାପାଖି ଲଗାତାର 3 ଦିନ ଧରି ରାଜଧାନୀ ଭୁବନେଶ୍ୱର କିଭଳି ରେକର୍ଡ କରିଥିଲା, ଅର୍ଥାତ୍ ଇଏ ହେଉଛି ଆମେ କହିପାରିବା ଭାରତର କିଭଳି ରେକର୍ଡ କରିଥିଲା ଯେ ପ୍ରଚଣ୍ଡ ତାତିର ସହର ହେଉଛି ରାଜଧାନୀ ଭୁବନେଶ୍ୱର, ସେ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ତାଳଚେର ଅନୁଗୁଳ ତାଳଚେର ମଧ୍ୟ ସେଠାରେ ମଧ୍ୟ ଚିତ୍ର ସାମ୍ନାକୁ ଆସିଲା, ସେଠାରେ ମଧ୍ୟ ପ୍ରଚଣ୍ଡ ତାତି ହେଲା, ଏବଂ ସେଠାରେ ମଧ୍ୟ ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଲା। ଅନ୍ୟପଟେ ଅନୁଗୁଳ, ତା ପରବର୍ତ୍ତୀ ସମୟରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ସେଭଳି ପ୍ରଚଣ୍ଡ ତାତି ସାମ୍ନାକୁ ଆସିଲା, ଏବଂ ଇଏ ହେଉଛି ସେହି ସହର ଥିଲା ଯେତେବେଳେ କି ପ୍ରଚଣ୍ଡ ଖରା ଅନୁଭୂତ ହେଉଥିଲା, ପ୍ରଚଣ୍ଡ ତାତି ଅନୁଭୂତ ହେଉଥିଲା, ଲୋକେ ହନ୍ତସନ୍ତ ହେଉଥିଲେ, ଜନଜୀବନ ହନ୍ତସନ୍ତ ହେଉଥିଲେ। ପାଖାପାଖି ଦିନ 10ଟାରୁ ଆମେ ଯଦି କହିବା ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା, କାହିଁକିନା 40 ଡିଗ୍ରୀ ଉପରେ ଥିଲା। ଆମେ ପୂର୍ବରୁ ଦେଖିଛେ ଯେଉଁ ରେକର୍ଡ କରାଯାଉଥିଲା 2016 କଥା ଯଦି କହିବା, 2016ରେ ଯେଉଁ ଚିତ୍ର ଆସିଥିଲା ରାଜଧାନୀ ଭୁବନେଶ୍ୱର ସବୁଠାରୁ ଅଧିକ ଆମେ କହିପାରିବା ଅଧିକ ଉତ୍ତପ୍ତ ସହର ଥିଲା ରାଜଧାନୀ ଭୁବନେଶ୍ୱର, ଏବଂ ସେଠାରେ ରେକର୍ଡ କରାଯାଇଥିଲା 40.9 ଡିଗ୍ରୀ ସେଲସିୟସ ଥିଲା ତାପମାତ୍ରା। ଏବଂ ବର୍ତ୍ତମାନର ସମୟ କଥା କହିଯାଉଛି, ବା ଇଏ ହେଉଛି ଚଳିତ ବର୍ଷର ତାତି ଯେଉଁ ରହିଛି, ଏ ଚଳିତ ବର୍ଷର ତାତି ଅନୁଯାୟୀ ଯଦି ଆମେ ଦେଖିବା ତେବେ ଇଏ ହେଉଛି ଚଳିତ ବର୍ଷରେ ଯାହା ରେକର୍ଡ କରିଛି, ଯାହା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରେକର୍ଡ କରାଯାଉଛି, ଏବଂ ସେଠାରେ ଚିତ୍ର ଆସୁଛି ଯେ 40 ଡିଗ୍ରୀ ମଧ୍ୟ ଟପିଛି, ଏଠାରେ 40 ଡିଗ୍ରୀ ସେଲସିୟସ ତାପମାତ୍ରାରୁ ବୃଦ୍ଧି ହୋଇଛି। କିନ୍ତୁ ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ ଲୋକେ କିଭଳି ସତର୍କ ରହିବେ, ଘର ଯେତେବେଳେ ବାହାରକୁ ଯାଉଛନ୍ତି ଲୋକେ କିଭଳି ସତର୍କ ରହିବେ, ଏବଂ ଯେତେବେଳେ କି 40 ଡିଗ୍ରୀ ଟପିଛି, ଇଏ ହେଉଛି ମାର୍ଚ୍ଚ ମାସର ଆରମ୍ଭ ରହିଛି, ଇଏ ମାର୍ଚ୍ଚ ମାସ ଆରମ୍ଭରୁ ଏଭଳି ତାତି ହେଲାଣି ତ ଜନଜୀବନ ଅସ୍ତବ୍ୟସ୍ତ ହେଲେଣି ମଧ୍ୟ, ତେବେ ଏ ନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଏ ଆଲୋଚନା ପୂର୍ବରୁ ଆମେ ପ୍ରଥମେ ଶୁଣିବା ପାଣିପାଗ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସିଛି। ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପାଖାପାଖି ତାପମାତ୍ରା ସର୍ବୋଚ୍ଚ ତାପମାତ୍ରା ଦିନର ସର୍ବୋଚ୍ଚ ତାପମାତ୍ରା 4ରୁ 5 ଡିଗ୍ରୀ ଏବଂ ନର୍ମାଲ ଉପରେ ସବୁ ଅଛି ତା'ର। ଆଉ ଆମେ ଗତକାଲି ଯାହା ରେକର୍ଡ କରିଛୁ ବାରିପଦା ଓ ତାଳଚେରରେ 39.8 ଡିଗ୍ରୀ ସେଲସିୟସ, ଇଏ ରାଜ୍ୟର ନୁହଁ ଦେଶର ସର୍ବୋଚ୍ଚ ତାପମାତ୍ରା ହିସାବରେ ଆମେ ରେକର୍ଡ କରିଛୁ। ଇଏ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଇଏ ଲାଗି ରହିବ, କାହିଁକିନା ବର୍ତ୍ତମାନ ବାୟୁ ପ୍ରଭାବଟା ସମୁଦ୍ର ପଟରୁ ବାୟୁ ପ୍ରଭାବ ହେବା କଥା ଆମର ଉତ୍ତର କିମ୍ବା ପୂର୍ବ ଦିଗରୁ, ସେଇଟା ଆମେ ବର୍ତ୍ତମାନ ଅନୁଭବ କରିପାରୁନୁ। ସେ ବର୍ତ୍ତମାନ ତା'ର ବାୟୁ ଚଳନରେ ଓଲଟା ଆମେ ପରିବର୍ତ୍ତନ ଲକ୍ଷ୍ୟ କରୁଛୁ, ସେଇଟା ଦକ୍ଷିଣ ଆଉ ପଶ୍ଚିମ କି ଦକ୍ଷିଣ ପଶ୍ଚିମ ଦିଗରୁ ସେ ବାୟୁ ପ୍ରଭାବଟା ହେଉଛି, ଯେଉଁଦ୍ୱାରା କି ଆମର ମତ୍ସ୍ୟଟା ସମୁଦ୍ରରୁ ଯେତେବେଳେ ଗେନ୍ ନ କରିପାରୁଛି ଆମର ତାପମାତ୍ରାଟା ସେତେବେଳେ ବୃଦ୍ଧି ଘଟୁଛି। ତାପମାତ୍ରା ବୃଦ୍ଧି ଘଟୁଛି ଅର୍ଥାତ୍ ତାତିରୁ ଏଠାରେ ନିସ୍ତାର ନାହିଁ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ। ସିଧାସଳଖ ଯିବା ଭୁବନେଶ୍ୱର, ସେଠାରେ ଅଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଇଏ ଯେଉଁ ଚିତ୍ର ଆସୁଛି ଯେ ଆମେ କହିପାରିବା ଯେ ତାତିରୁ କିଭଳି ଲୋକେମାନେ ତ୍ରାହି ପାଉନାହାନ୍ତି, ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ ଅର୍ଥାତ୍ ପ୍ରବଳ ଖରା ହେବ ଯେଉଁକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ପ୍ରଥମେ ଜାଣିବାକୁ ଚାହିଁବୁ ପାଣିପାଗ ବିଭାଗ ପକ୍ଷରୁ ସବିଶେଷ ତଥ୍ୟ କ'ଣ ଆସୁଛି, ଏବଂ ଜନସାଧାରଣଙ୍କ ସତର୍କ କରାଇବା ପାଇଁ ଏବଂ ସେମାନଙ୍କୁ କିଭଳି ସଜାଗ କରାଯାଇପାରିବ ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି ପ୍ରଥମେ ଜାଣିବାକୁ ଚାହିଁବୁ ଯେ କ'ଣ କହୁଛନ୍ତି ପାଣିପାଗ ବିଭାଗ ପକ୍ଷରୁ। ରୋଶନ, ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି ଏବଂ ଇଏ ତାପମାତ୍ରା, ଇଏ ତାତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କାହିଁକିନା କୁହାଯାଉଛି ଯେ 5 ଦିନ ଧରି ଇଏ ହେଉଛି ଲଗାତାର ଭାବେ 5 ଡିଗ୍ରୀ ସେଲସିୟସ ମଧ୍ୟ ତାପମାତ୍ରା ବୃଦ୍ଧି ଘଟିବ। ପ୍ରଥମେ ଜାଣିବାକୁ ଚାହିଁବୁ ସବିଶେଷ ତଥ୍ୟ। ଦେଖନ୍ତୁ ମାଧୁରୀ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପାଖାପାଖି ମେ ମାସ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାଭାବିକଠାରୁ ଅଧିକ ତାତି ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏଭଳି ତାତି ପାଖାପାଖି ମେ ମାସ ପର୍ଯ୍ୟନ୍ତ ଚାଲିବ, ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ମାର୍ଚ୍ଚ ମାସରେ ହୁଏତ ମାନେ ଶୀତ ଯାଇଥାଏ ଏବଂ ଏତେ ତାପମାତ୍ରା ଦେଖିବାକୁ ମିଳିନଥାଏ, କିନ୍ତୁ ବର୍ତ୍ତମାନ ଯାହା ମାର୍ଚ୍ଚ ମାସର ଚିତ୍ର କହୁଛି ଯେ ସ୍ୱାଭାବିକଠାରୁ ପାଖାପାଖି 4ରୁ 5 ଡିଗ୍ରୀ ଅଧିକ ତାପମାତ୍ରା
ରହୁଛି ଏଭଳିକି ଭୁବନେଶ୍ୱର ଆମେ ଯଦି ଦେଖିବା ଲଗାତାର ଦୁଇରୁ ତିନି ଥର ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ଦେଶରେ ସର୍ବାଧିକ ଉତ୍ତପ୍ତ ସହର ଭାବରେ ଗଣିତ ହେଲାଣି ଗତକାଲିର ଯାହା ତଥ୍ୟ କହୁଛି ପାଣିପାଗ ବିଭାଗ ପକ୍ଷରୁ ତଥ୍ୟ ଆସୁଛି ଯେ ଦେଶରେ ସର୍ବାଧିକ ଉତ୍ତପ୍ତ ସହର ଭାବରେ ଓଡ଼ିଶାର ଦୁଇଟି ସହର ରହିଛି ବାରିପଦା ଏବଂ ତାଳଚେର ଯେଉଁଟା 39.8 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ଆହୁରି ପାଖାପାଖି ଦଶ ଦିନ ପର୍ଯ୍ୟନ୍ତ ଏଭଳି ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ ତା କାରଣ ହେଉଛି ଯେ ଏହି ସମୟରେ ହୁଏତ ସବୁବେଳେ ଆମେ ଯଦି ଦେଖିବା ପୂର୍ବ ଦିଗରୁ ଅଥବା ଉତ୍ତର ଦିଗରୁ ଏଇ ଦୁଇପଟୁ ବାୟୁ ପ୍ରଚଳନ ହୋଇଥାଏ ଏବଂ ସମୁଦ୍ର ପଟୁ ବାୟୁ ପ୍ରଚଳନ ହୋଇଥାଏ କିନ୍ତୁ ବର୍ତ୍ତମାନ ତାହା ହେଉନାହିଁ ବର୍ତ୍ତମାନ ତାଠୁ ଓଲଟା ହେଉଛି ଅର୍ଥାତ୍ ଦକ୍ଷିଣ ଦିଗରୁ ଏବଂ ପଶ୍ଚିମ ଦିଗରୁ ବାୟୁ ପ୍ରଚଳନ ହେଉଛି ଯେଉଁଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି ବୋଲି ପାଣିପାଗ ବିଭାଗ କହୁଛି ଆଜି ମଧ୍ୟ ଯାହା ସୂଚନା ରହିଛି ଯେ ପାଖାପାଖି 9 ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି ସେଠି ଅଧିକ ତାପମାତ୍ରା ରହିପାରେ ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ତେଣୁ ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରିଦିଆଯାଇଛି ବର୍ତ୍ତମାନ ଯାହା ତଥ୍ୟ ହେଉଛି ଯେ IMD ପକ୍ଷରୁ ଓଡ଼ିଶାକୁ ରେଡ୍ ମାର୍କରେ ରଖାଯାଇଛି କାରଣ ଲାଷ୍ଟ କିଛି ଦିନ ଭାବରେ ଯେଉଁଭଳି ଭାବରେ ଦେଖାଯାଇଛି ଯେ ଓଡ଼ିଶାରେ ହିଁ ସର୍ବାଧିକ ତାପମାତ୍ରା ରେକର୍ଡ଼ ହେଉଛି ସାରା ଦେଶରେ ଏଭଳି ଭାବରେ ଯାହା IMD ପକ୍ଷରୁ ସୂଚନା ଦିଆଯାଇଛି କେବଳ ଓଡ଼ିଶା ନୁହେଁ ଛତିଶଗଡ଼ରେ ମଧ୍ୟ ଏଭଳି ତାପମାତ୍ରା ଅନୁଭୂତ ହେବ ଏବଂ ମେ ମାସ ପର୍ଯ୍ୟନ୍ତ ଏଭଳି ତାତିରୁ ନିସ୍ତାର ନାହିଁ ଗତ କିଛି ଦିନ ଭିତରେ ଆମେ ଯଦି ଦେଖିବା ପାଖାପାଖି ଭୁବନେଶ୍ୱର ରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିସାରିଛି ଏବଂ ଗତକାଲି ମଧ୍ୟ 40 ଡିଗ୍ରୀରୁ ଜଷ୍ଟ ତଳକୁ ଅର୍ଥାତ 39.8 ଡିଗ୍ରୀ ଯେଉଁ ଅନ୍ୟ ଦୁଇଟି ସହର ରହିଛି ତାଳଚେର ଏବଂ ବାରିପଦାରେ ରେକର୍ଡ ହୋଇଛି ତେଣୁ ଏଇ ଯେଉଁ ସହରଗୁଡ଼ିକ ରହିଛି ବିଶେଷ କରି ମୟୂରଭଞ୍ଜ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧା କଥା କୁହନ୍ତୁ କଟକ କଥା କୁହନ୍ତୁ ଏ ଯେଉଁ 9 ଜିଲ୍ଲା କଥା ରହୁଛି ଏହି ଜିଲ୍ଲାକୁ ବର୍ତ୍ତମାନ ଅଧିକରୁ ଅଧିକ ଆଲର୍ଟ କରିଦିଆଯାଇଛି ଏବଂ ଏଗୁଡ଼ିକରେ ତାପମାତ୍ରା ଯେଉଁ ନର୍ମାଲ୍ ଠୁ 5 ଡିଗ୍ରୀ ପାଖାପାଖି 4-5 ଡିଗ୍ରୀ ଅଧିକ ରହିବ ବୋଲି କୁହାଯାଉଛି ପାଖାପାଖି ଆଉ 10 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ଏବଂ ତାତିରୁ ଓଡ଼ିଶାବାସୀଙ୍କୁ ନିସ୍ତାର ମିଳିବ ନାହିଁ ତାତିରୁ ନିସ୍ତାର ମିଳିବ ନାହିଁ ଓଡ଼ିଶାବାସୀଙ୍କୁ ଏବଂ ଏହି ନେଇ ଓଡ଼ିଶାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ବିଶେଷ କରି ବର୍ତ୍ତମାନ ସମୟରେ 24 ଘଣ୍ଟା ଭିତରେ କଥା ଯଦି ସାମ୍ନାକୁ ଆଣିବା ତେବେ ଏ 24 ଘଣ୍ଟାର ଯାହା ରେକର୍ଡ କହୁଛି ଯେ ଅନୁଗୁଳ ଏବଂ ଅନୁଗୁଳର ତାଳଚେର ଏବଂ ତା ସହିତ ରହିଛି ବାରିପଦା ସବୁଠାରୁ ଉତ୍ତପ୍ତ ସହର ଯଦି କିଛି ଦିନ ତଳର ଚିତ୍ର ଦେଖିବା ସେ ହେଉଛି ସାମ୍ନାକୁ ଯେତେବେଳେ ଆସିଥିଲା ରାଜଧାନୀ ଭୁବନେଶ୍ୱର କିଭଳି ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଥିଲା ତା ପରବର୍ତ୍ତୀ ସମୟରେ ତାଳଚେର ମଧ୍ୟ ଏ ରେକର୍ଡ ସୃଷ୍ଟି କରିଥିଲା ସିଧାସଳଖ ଯିବା ଅନୁଗୁଳ ସେଠାରେ ଅଛନ୍ତି ଆମ ପ୍ରତିନିଧି ତପନ ଦାସ ତପନ ଯେଉଁ ଚିତ୍ର ଆସୁଛି ଯେ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର କଥା କୁହାଯାଉଛି ଅର୍ଥାତ୍ ତାଳଚେର ସବୁଠୁ ଉତ୍ତପ୍ତ ସହର ବୋଲି କୁହାଯାଉଛି ବର୍ତ୍ତମାନ ସମୟରେ ଏବଂ ଗତ 24 ଘଣ୍ଟାର ଯାହା ରେକର୍ଡ କହୁଛି ଏ ଗତ 24 ଘଣ୍ଟା ଭିତରେ ତାଳଚେର ଇଏ ହେଉଛି ସବୁଠାରୁ ଖରା ଅନୁଭୂତ ହୋଇଛି ବା ସବୁଠାରୁ ଗରମ ବିଶେଷ ଭାବରେ ଅନୁଭୂତ ହୋଇଛି ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏନେଇକି ଜନସାଧାରଣ କିଭଳି ସଚେତନ ଅଛନ୍ତି ଏବଂ ତା ସହିତ ପ୍ରଶାସନ କେତେ ସଜାଗ ରହିଛି ଦେଖନ୍ତୁ ବର୍ତ୍ତମାନ ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାହିଁକିନା ଯେଉଁଭଳି ଭାବେ ଆପଣ ଜାଣୁଛନ୍ତି ଲଗାତାର ଭାବେ ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ଅନୁଗୁଳ ବିଶେଷ ଭାବେ ତାଳଚେର ସହର ଦେଶର ପ୍ରଥମ ଯେଉଁ ଉତ୍ତପ୍ତ ସହର ରହିଛି ସେ ତାଲିକାର ପ୍ରଥମ ଶୀର୍ଷନାମାରେ ରହିଛି ତେଣୁ ଏଭଳି ଏକ ପରିସ୍ଥିତିରେ ତା'ର କାରଣ ମଧ୍ୟ ଅନେକ ରହିଛି ଯେଭଳି ଭାବେ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଯେହେତୁ ତାଳଚେର ଅଞ୍ଚଳରେ ଅନେକାଂଶରେ ଯେଉଁ 10-12 କୋଇଲା ଖଣି ରହିଛି ସେଠାରେ କୋଇଲା ଉତ୍ତୋଳନ ଏବଂ ପରିବହନ ହୋଇଥାଏ ଏବଂ ଏହି କ୍ରମରେ ଏହି ଖରାଦିନ ସମୟରେ ବିଶେଷ ଭାବେ ସ୍ୱାଭାବିକ ଭାବେ ମାନେ କୋଇଲା ଗୁଡ଼ିକରେ ନିଆଁ ଲାଗିଯାଇଥାଏ ଏବଂ ଏହାର ଉତ୍ତାପ ଯେଉଁ ଗ୍ରୀଷ୍ମର ମୁଖ୍ୟ କାରଣ ରହିଥାଏ ଏହି କୋଇଲାରୁ ନିଆଁ ଲାଗିବା ଏବଂ ବର୍ତ୍ତମାନ ଯାହା ରହିଛି ଅନୁଗୁଳ ଜିଲ୍ଲାର ଯଦି କଥା ଆମେ ଦେଖିବା ଅନୁଗୁଳ ଜିଲ୍ଲାର ଅନେକ ଯେଉଁ ପାହାଡ଼ ଗୁଡ଼ିକ ରହିଛି ଏ ପାହାଡ଼ ଗୁଡ଼ିକରେ ବର୍ତ୍ତମାନ ନିଆଁ ଲାଗି ରହିଛି ଏବଂ କ୍ରମାନ୍ୱୟରେ ଏ ନିଆଁ ଗୁଡ଼ିକ ବୃଦ୍ଧି ପାଉଛି ଆପଣ ଜାଣିଥିବେ ଗତ ଦିନେ ଦୁଇ ଦିନ ତଳେ ଯେଉଁଭଳି ଭାବେ ନରସିଂହପୁର ଜିଲିଣ୍ଡା ଅଞ୍ଚଳରେ ଗୋଟେ ଇକୋ ରିଟ୍ରେଟ୍ରେ ନିଆଁ ଲାଗିଲା ଏହାର ପ୍ରମୁଖ କାରଣ ହେଉଛି ଏଇ ଯେଉଁ ପାହାଡ଼ରେ ବର୍ତ୍ତମାନ ନିଆଁ ଲାଗିଛି ତା'ର ଇଏ ହେଉଛି ପ୍ରମୁଖ କାରଣ ଇଏ ପାହାଡ଼ରେ ନିଆଁ ଲାଗିବା ପରେ ମଧ୍ୟ ଏଇ ଯେଉଁ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଟିକେ ଆପଣମାନଙ୍କୁ ଦେଖାଉଛୁ ରହିଛୁ ଅନୁଗୁଳ ଶୈଳଶ୍ରୀକ୍ଷେତ୍ର ସମ୍ମୁଖରେ ରାସ୍ତାଗୁଡ଼ିକ ପାଖାପାଖି ଖାଁ ଖାଁ ରହିଛି ସେତେଟା ଭିଡ଼ଭାଡ଼ ନାହିଁ ଠିକ୍ ଏହି ସମୟରେ ବହୁ ସଂଖ୍ୟାରେ ଲୋକଙ୍କର ଯିବା ଆସିବା ଲାଗି ରହିଥାଏ ଗହଳି ଚଳି ଲାଗି ରହିଥାଏ ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି ବର୍ତ୍ତମାନ ନିଶ୍ଚିତ ପକ୍ଷେ ଯେଉଁଭଳି ଭାବେ ସକାଳୁ ଏ ଗରମ ଅନୁଭୂତ ହେଉଛି ତେଣୁ ଲୋକଙ୍କର ଯେହେତୁ ଗ୍ରୀଷ୍ମ ପ୍ରବାହକୁ ସହ୍ୟ କରିପାରୁନାହାନ୍ତି ତେଣୁ ସକାଳୁ ସକାଳୁ ଲୋକ ହିଁ ସେମାନଙ୍କର କାମ ତୁଟାଉଛନ୍ତି ଏଇ ଯେଉଁ ସମୟରେ କେବଳ ଯେଉଁମାନେ ଅଫିସ୍ ଯାଉଛନ୍ତି 10 ବେଳେ ଯେହେତୁ ଅଫିସ୍ ରହିଛି ସେ ଅଫିସ୍ କାର୍ଯ୍ୟ ତୁଲାଇବା ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ ସେମାନେ ଫେରୁଛନ୍ତି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏଠାରେ ଜଣେ ମାଉସୀ ରହିଛନ୍ତି ଦୀର୍ଘଦିନ ଧରି ଗୋଟେ ଠେଲାରେ ବ୍ୟବସାୟ କରୁଛନ୍ତି ମନ୍ଦିର ସମ୍ମୁଖରେ କରୁଛନ୍ତି ମାଉସୀ ଜାଣିବା ପାଇଁ ଚାହିଁବି ଯେ ବିଗତ ଦିନରେ ଯେଉଁଭଳି ଭାବେ ଖରା ହେଉଥିଲା ଏବେ ଫଗୁଣ 2 ଦିନ ମାତ୍ର ହୋଇଛି ଯେଉଁଭଳି ଭାବେ ଖରା ହେଉଛି କ'ଣ କହିବେ କେମିତି ଖରା କ'ଣ ହେଉଛି
ଖରା ତ ପ୍ରଚୁର ହେଉଛି ଯେ ବସି ହେଉନି, ଆଉ ବେପାର ବଟା ବି ଠିକ୍ରେ କରିହେଉନି। ଏତେ ବର୍ଷ ହେଲାଣି ଲକଡାଉନ ହେଇକିନି ବେପାର ବଟା ନାହିଁ, ଚଳିବା ଭାରି ହଇରାଣ ହେଉଛି, କେମିତି ଚଳିବୁ ଯେ କ'ଣ କରିବୁ। ଖରା ଏବେ ହେଉଛି ଯେଉଁଭଳି ଭାବେ ଆଗରୁ ଲୋକ ଭକ୍ତ ଆସୁଥିଲେ, ଏବେ ସେଇ ଆସୁଛନ୍ତି ନା କମିଛନ୍ତି? ଯେମିତି ହେଉଥିଲା ବେପାର ତାଠୁ ହେଇକିନା ପୁରା କମିଯାଇଛି। ଆଉ ଆମେ ସେପଟରେ ରଖିଥିଲୁ ଯେ ସେପଟ ଗୋଟେ ରକ୍ଷା ଥିଲା, ଆଉ ଇଆଡ଼େ ରୋଡ୍ ଏପଟକୁ ଦେଇଦେଲେ ଯେ ଖରା ଆହୁରି ଜୋର ହେଉଛି, ବେପାର ଟୋଟାଲି ହେଉଛି, ପ୍ରଭାବିତ ହେଉଛନ୍ତି। ଖରା ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ ଏହାଦ୍ୱାରା ତାଙ୍କର ଯେଉଁ ଦୈନନ୍ଦିନ ବ୍ୟବସାୟ ରହିଛି, ସେମାନେ ଯାହା ପ୍ରତିପୋଷଣ କରୁଛନ୍ତି ସେଥିରେ ମଧ୍ୟ ବାଧାପୂର୍ଣ୍ଣ ହେଉଛି। ସିଧା ଗୋଟେ ବ୍ୟକ୍ତିଗତ ଭାବେ ମଧ୍ୟ କହିବି, ମୁଁ ମଧ୍ୟ ଯେଉଁ ଖରାରେ ବର୍ତ୍ତମାନ ରିପୋର୍ଟିଂ କରୁଛି, ଖରା ସିଧାସଳଖ ଅନୁଭବ ମଧ୍ୟ କରୁଛି କେଉଁଭଳି ଭାବେ ପ୍ରଚଣ୍ଡ ଖରା। ମାତ୍ର 9:30 to 9:45 ଭିତରେ ସମୟ ମଧ୍ୟ ହୋଇଛି, ଗମ୍ ଗମ୍ ଝାଳ ବାହାରୁଛି ଏବଂ ପ୍ରବଳ ମାତ୍ରାରେ ଖରା ହେଉଛି। ଯେଉଁଭଳି ଭାବେ ଆପଣ ଜିଲ୍ଲା ପ୍ରଶାସନର କଥା କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଇମର୍ଜେନ୍ସି ସେକ୍ସନ୍ ଅଛି, ଇମର୍ଜେନ୍ସି ସେକ୍ସନ୍ ପକ୍ଷରୁ ବିଭିନ୍ନ ଡିପାର୍ଟମେଣ୍ଟକୁ ଯଦିଓ ସତର୍କ କରାଯାଇଛି, କିନ୍ତୁ ଯେଉଁଭଳି ଭାବେ ଯେଉଁ ପାଣିର ବ୍ୟବସ୍ଥା କରାଯିବା କଥା ବା ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା କଥା, ସେଭଳି ସେ ବ୍ୟବସ୍ଥା ବର୍ତ୍ତମାନ ଯାଏଁ ଆରମ୍ଭ ହୋଇନାହିଁ, ଯଦିଓ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ପ୍ରଶାସନ ସେ ଦିଗରେ ତ୍ୱରିତ ପଦକ୍ଷେପ ନେବ। ମାଧୁରୀ, ତେବେ ବର୍ତ୍ତମାନ ସମୟରେ ତାଳଚେରରେ ବା ଅନୁଗୁଳରେ ସେଠାରେ ପାଣିର ବ୍ୟବସ୍ଥା କରାଯାଇ ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ। ପୁଣି ଥରେ ଫେରିବାକୁ ଚାହିଁବି ରୋଶନ, ରୋଶନ ଯେଉଁ ଚିତ୍ର ଆସୁଛି ଯେ ଅନୁଗୁଳ ତାଳଚେରରେ କଥା କୁହାଯାଉଛି ଯେ ତାଳଚେରରେ ସେଠାରେ ଜିଲ୍ଲା ପ୍ରଶାସନ ଯଦିଓ ସେଠାରେ ସଜାଗ ନାହିଁ, କିନ୍ତୁ ଇଏ ଯେଉଁ ତାତି ବଢ଼ୁଛି, ଇଏ ତାତି ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଉଛନ୍ତି, ଜନଜୀବନ ମଧ୍ୟ ଧନ୍ଦି ହେଉଛନ୍ତି, କିନ୍ତୁ ଏସବୁ ଭିତରେ ପ୍ରଶାସନର କେଉଁଟା କେଉଁଠି ସଜାଗ ହେବାର ଆବଶ୍ୟକତା ରହିଛି, ବିଶେଷ କରି ଜାଣିବାକୁ ଚାହିଁବୁ ରାଜଧାନୀରେ କିଭଳି ବ୍ୟବସ୍ଥା କରାଯାଇଛି ଯଦି ଅଂଶୁଘାତ ଘଟେ, ଯଦି ପାଣିର ବ୍ୟବସ୍ଥା ସେଭଳି, ପାଣିର ବିଶେଷ କରି ଇଏ ଖରା ସମୟରେ ଇଏ ଯେଉଁ ପ୍ରବଳ ତାତି ହେଉଛି, ଇଏ ତାତି ସମୟରେ ପାଣିର ବ୍ୟବସ୍ଥା କିଭଳି କରାଯାଇଛି ରୋଶନ? ଦେଖନ୍ତୁ, କିଛିଦିନ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଯେଉଁ ୱାଟର ଏଟିଏମ୍ ଗୁଡ଼ାକର ବ୍ୟବସ୍ଥା କରାଯାଇଥିଲା ସେଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ କାମ କରୁନି, ଅର୍ଥାତ୍ ଯେଉଁ ଲୋକମାନେ ସ୍ୱାଭାବିକ ଭାବରେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେକୁ ଯଦି ପାଣିର ଆବଶ୍ୟକତା ପଡ଼େ ତାଙ୍କ ପାଇଁ ୱାଟର ଏଟିଏମ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଠିକ୍ ସମୟରେ କାମ କରୁନାହିଁ, ଅଧିକାଂଶ ଅଚଳାବସ୍ଥା ଭାବରେ ପଡ଼ି ରହିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ପାଣିପାଗ ବିଭାଗ ବର୍ତ୍ତମାନ ଆଲର୍ଟ କରିଛି ଯେ ତାପମାତ୍ରା ଆହୁରି ବଢ଼ିବ, ତେଣୁ ଜନସାଧାରଣଙ୍କୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଏଗୁଡ଼ିକରୁ ସଜାଡ଼ିବାର ଆବଶ୍ୟକତା ଅଛି ଏବଂ BMC ପକ୍ଷରୁ ଏବଂ ମେଡ଼ିକାଲ ଯେ କ୍ୟାପିଟାଲ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବାର ଅଛି, କାରଣ ଅଂଶୁଘାତ ହେବାର ବି ସମ୍ଭାବନା ରହୁଛି, କାରଣ ହଠାତ୍ ଯେତେବେଳେ ଟେମ୍ପରେଚର ନର୍ମାଲ ଟେମ୍ପରେଚର ଠାରୁ 5 to 6 degrees ବଢ଼ିଯାଇଛି। ଆଜି କଥା ଆମେ ଯଦି ଦେଖିବା, ଆଜି ମଙ୍ଗଳବାର ପାଖାପାଖି 9 ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି, 9 ଜିଲ୍ଲାରେ ସ୍ୱାଭାବିକ ଠାରୁ 5 degrees ପାଖାପାଖି ଅଧିକ ତାପମାତ୍ରା ରହିବ। ସେ ଜିଲ୍ଲାଗୁଡ଼ିକ ଯଦି ମୁଁ ନାଁ କହିବାକୁ ଚାହିଁବି, ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ନୟାଗଡ଼, ଏହି 9 ଜିଲ୍ଲାରେ ସ୍ୱାଭାବିକ ଠାରୁ 5 degrees ତାପମାତ୍ରା ରହିବ ଏବଂ ଦିନ 11:00 to 5:00 ଭିତରେ ଆମେ ଯଦି ଦେଖିବା, ସାଧାରଣ ଲୋକଙ୍କୁ ଜନସାଧାରଣଙ୍କୁ ଅତି ଆବଶ୍ୟକ କାମ ନଥିଲେ ଘରୁ ବାହାରିବା ପାଇଁ ମନା କରିଦିଆଯାଇଛି ଏବଂ ଆଲର୍ଟ କରିଛି ପାଣିପାଗ ବିଭାଗ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ସଜାଗ ହେବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ କାଳେ ଯଦି ଲୋକଙ୍କୁ ଅଂଶୁଘାତ ହୁଏ କିମ୍ବା କିଛି ହୁଏ ସେଥିପାଇଁ ମେଡ଼ିକାଲଗୁଡ଼ିକ ମଧ୍ୟ ଆଲର୍ଟ ହେବାର ବ୍ୟବସ୍ଥା ରହିଛି ଏବଂ ଏଭଳି ତାପମାତ୍ରା ଯେଉଁଟା ନର୍ମାଲ ଟୁ 5 to 6 degrees ଟେମ୍ପରେଚର ଅଧିକ ରହୁଛି ଏହା ପାଖାପାଖି ଆଉ 10 ପର୍ଯ୍ୟନ୍ତ ଲାଗି ରହିବ। ଆଜି ଯେଉଁ 9 ଜିଲ୍ଲା ମୁଁ କହୁଥିଲି, ଏହି 9 ଜିଲ୍ଲାଗୁଡ଼ିକରେ 5 degrees ପାଖାପାଖି ସ୍ୱାଭାବିକଠୁ ଅଧିକ ରହିବ, ଅର୍ଥାତ୍ ପାଖାପାଖି 40 ଟେମ୍ପରେଚର ରହିବ ଏହି 5 ଜିଲ୍ଲାରେ ଏବଂ ଆଗକୁ କାଲିଠୁ ଆଉ 2-3 ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ଠାରୁ 5 ଟେମ୍ପରେଚର ଅଧିକ ରହିପାରେ। ତେଣୁ ଯେତେବେଳେ ଲାଷ୍ଟ କିଛି ଦିନରେ ଆମେ ଦେଖୁଛୁ ଯେ ତାପମାତ୍ରା ସାରା ଓଡ଼ିଶାରେ ରେକର୍ଡ ବ୍ରେକ୍ କରୁଛି ଏବଂ ଏଭଳି ତାପମାତ୍ରା ଆଉ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ତେଣୁ ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଆଲର୍ଟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯିବା ଉଚିତ ଏବଂ ବିଶେଷ କରି ଯେଉଁଠି ପିଇବା ପାଣି କେନ୍ଦ୍ର ଖୋଲାଯାଇଥାଏ କିମ୍ବା ଅଂଶୁଘାତ ପାଇଁ ବିଶେଷ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ ମେଡ଼ିକାଲଗୁଡ଼ିକରେ, ସେଗୁଡ଼ିକ ଉପରେ ପ୍ରଶାସନ ଅଧିକ ଦୃଷ୍ଟି ଦେବା ଉଚିତ। ଏହାଦେବେ ପ୍ରଶାସନର କେଉଁଠି ନା କେଉଁଠି ନଜର ହଟିଛି ବୋଲି ଆମେ କହିପାରିବା, କିନ୍ତୁ ଗୋଟିଏ ପଟେ 35 degrees ଉପରେ ପାଖାପାଖି 16 ସହର ରହିଛି, ଅନ୍ୟପଟେ 40 ମଧ୍ୟ ଟପିଲାଣି, କେତେକାଂଶ ସହରରେ ମଧ୍ୟ 40 ଟପିଛି, ଏସବୁ ଭିତରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ତପନ ଜାଣିବାକୁ ଚାହିଁବୁ ଇଏ ଯଦି ଅଂଶୁଘାତ ଘଟେ, କାହିଁକିନା ବର୍ତ୍ତମାନ ସମୟରେ ଆଲର୍ଟ କରାଯାଉଛି ନଅଟି ଜିଲ୍ଲାକୁ ବିଶେଷ କରି ଆଲର୍ଟ କରାଯାଇଛି, ତା ଭିତରେ ମଧ୍ୟ ଅନୁଗୁଳ ରହିଛି, ଇଏ ଅନୁଗୁଳକୁ ମଧ୍ୟ ଆଲର୍ଟ କରାଯାଇଛି, କାହିଁକିନା ସ୍ୱାଭାବିକ ଠାରୁ ତାପମାତ୍ରା ଆହୁରି 5 degrees ବୃଦ୍ଧି ପାଇବାର ଆଶଙ୍କା
ବ୍ୟବସ୍ଥା କରାଯାଉଛି। ସାଧାରଣ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି, ଯଦିଓ ସେଭଳି କୌଣସି ଜରୁରୀ କାମ ନାହିଁ ତେବେ ଘର ବାହାରକୁ ଯାଆନ୍ତୁ ନାହିଁ ବୋଲି ଲୋକଙ୍କୁ କୁହାଯାଉଛି ବା ସତର୍କ କରାଯାଉଛି। ଏସବୁ ଭିତରେ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ମେଡିକାଲ ପକ୍ଷରୁ ଯଦି ଅଂଶୁଘାତ ଘଟେ ଏବଂ ଜଳର ବ୍ୟବସାୟ କଥା ଆସୁଛି, ଜଳଛତ୍ର କଥା ସାମ୍ନାକୁ ଆସୁଛି, ସେ ନେଇ ପୁରା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି ଏବଂ ମେଡିକାଲ ପକ୍ଷରୁ କ'ଣ ସବୁ ପ୍ରସ୍ତୁତ କରାଯାଇଛି? ତପନ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବେ ହଠାତ୍ ପାଣିପାଗର ପରିବର୍ତ୍ତନ ଘଟିଛି, ଜଷ୍ଟ ମାଘ ସରିଛି ଏବଂ ଫଗୁଣର ଦୁଇ ଦିନ ଅତିକ୍ରମ ହୋଇଛି ଏବଂ ଫଗୁଣର ଦୁଇ ଦିନ ଅତିକ୍ରମ ଭିତରେ ଯେଉଁଭଳି ଭାବେ ଅସ୍ୱାଭାବିକ ଭାବେ ଗ୍ରୀଷ୍ମ ପ୍ରଭାବ ହେଉଛି ଏବଂ ଖରାର ପ୍ରଭାବ ଏତେ ମାତ୍ରାରେ ବଢ଼ିଛି ଯେ ଦିନ 10ଟା ସୁଦ୍ଧା ଲୋକଙ୍କୁ କାମ କରିକି ଘରକୁ ଫେରିବାକୁ ପଡ଼ିବ, କାହିଁକିନା ତାପରେ କାମ କରିବା ହୁଏତ ବହୁତ କଷ୍ଟକର ହେବ, କାହିଁକିନା ଯେଉଁଭଳି ଭାବେ ଖରା ବଢ଼ୁଛି ନିଶ୍ଚିତ ପକ୍ଷେ ଅଂଶୁଘାତ ହେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ତେଣୁ ଅଂଶୁଘାତରୁ କିଭଳି ଭାବେ ଲୋକମାନେ ନିଜକୁ ରକ୍ଷା କରିବେ ସେ ଦିଗରେ ନିଜେ ସଚେତନ ହୋଇ ନିଜର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ରହିଛି ତାକୁ ସୁଚାରୁ ରୂପେ ତୁଳନା କରିବାର ଆବଶ୍ୟକତା ରହିଛି। ତେବେ ଯେଉଁ ଜିଲ୍ଲା ପ୍ରଶାସନର କଥା କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଯଦିଓ ବିଭିନ୍ନ ବିଭାଗ ଯେଉଁ ରହିଛି, ବିଶେଷ ଭାବେ ଯେଉଁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ରହିଛି ବା ଆପତ୍କାଳୀନ ବିଭାଗ ଯେଉଁ ରହିଛି, ସେ ବିଭାଗ ପକ୍ଷରୁ ବୈଠକ ହୋଇସାରିଛି, କାହିଁକିନା ସରକାରଙ୍କ ପକ୍ଷରୁ ଏ ନେଇକି ସତର୍କ କରାଯାଇଛି। ଏହି କ୍ରମରେ ବିଭିନ୍ନ ବିଭାଗକୁ ମଧ୍ୟ ଆନୁଷଙ୍ଗିକ ଭାବେ ସେ ଦିଗରେ ସୂଚନା ଦିଆଯାଇଛି ଏବଂ ସେମାନେ ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। କିନ୍ତୁ ଯେଉଁ ଜଳଛତ୍ର କଥା କହୁଛନ୍ତି, କୌଣସି ଜାଗାରେ ବର୍ତ୍ତମାନ ଯାଏଁ ଜଳଛତ୍ର ଆରମ୍ଭ କରାଯାଇ ନାହିଁ। ଅନୁଗୁଳ ଯେହେତୁ ଅନୁଗୁଳ କେବଳ ନୁହେଁ, ଅନୁଗୁଳ ଜିଲ୍ଲାକୁ ମୁଖ୍ୟ ସ୍ଥାନକୁ ଦେବଗଡ଼, ଢେଙ୍କାନାଳ ଏବଂ ହିନ୍ଦୋଳ ଅଞ୍ଚଳରୁ ମଧ୍ୟ ବା ବୌଦ୍ଧ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି ଏଠି କାମ କରିବା ପାଇଁ, ବହୁ ସଂଖ୍ୟାରେ ଲୋକ ଆସନ୍ତି, ଇଣ୍ଡଷ୍ଟ୍ରିଆଲ ଏରିଆ ମଧ୍ୟ ରହିଛି, ଅନେକ ଜନସମାଗମ ହୁଏ। ତେବେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ, ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ବା ରେଷ୍ଟ ହେଡ୍ କଥା କୁହନ୍ତୁ, ସେସବୁ କୌଣସି ଜିନିଷ ତ୍ୱରାନ୍ୱିତ ହୋଇନଥିବା ଏହା ଦେଖିବାକୁ ମିଳିଛି ଏବଂ ଅଂଶୁଘାତ ଯେଉଁ ୟୁନିଟ୍ ରହିଛି ମେଡ଼ିକାଲ ପରିସରରେ ତାକୁ ଯାହା ଆମେ ସୂଚନା ନେଉଥିଲୁ ଯେ ଅଂଶୁଘାତ ୟୁନିଟ୍କୁ ବର୍ତ୍ତମାନ ତାକୁ ଯେଉଁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ବ୍ୟବସ୍ଥା କରାଯାଉଥିବା ଯାହା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ରହିଛି। ତେବେ ଏଭଳି ଏକ ଯେଉଁ ପରିସ୍ଥିତି ରହିଛି, କାହିଁକିନା ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବେ କ୍ରମାନ୍ୱୟରେ ଉତ୍ତାପ ବୃଦ୍ଧି ପାଉଛି, ଏହା ନିଶ୍ଚିତ ପକ୍ଷେ ଏକ ଚିନ୍ତାଜନକ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଧୁରୀ, ନିହାତି ଭାବେ ଇଏ ହେଉଛି ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି, କାହିଁକିନା ଯେତେବେଳେ କି ଖରା ଆହୁରି ବଢ଼ିବ, କୁହାଯାଉଛି ଯେ ଇଏ ଖରା 10 ଦିନ ପର୍ଯ୍ୟନ୍ତ ଏଭଳି ରହିବ ବୋଲି କୁହାଯାଉଛି, କିନ୍ତୁ ଗତ କଥା କୁହାଯାଉଛି ବା 24 ଘଣ୍ଟା ଭିତରେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଯେ 24 ଘଣ୍ଟା ଭିତରେ ତାପମାତ୍ରା ସ୍ୱାଭାବିକଠାରୁ ଆହୁରି 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ବିଶେଷ କରି 9ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼, ଏ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଦିନବେଳା ଯଦି କେହି ଘର ବାହାରକୁ ଯାଉଛନ୍ତି ତେବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସେହିପରି ଜରୁରୀ କାମ ନଥିଲେ ଘର ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ବା ଆମେ ଏଠି କହିପାରିବା କି ଯେ ଲୋକଙ୍କୁ କିଭଳି ସତର୍କ ରହିବାକୁ କୁହାଯାଇଛି, କାହିଁକିନା ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଇଏ ତାତିରୁ ଲୋକେ ତ୍ରାହି ପାଇବେ ନାହିଁ ବୋଲି କୁହାଯାଉଛି। IMD ପକ୍ଷରୁ ମଧ୍ୟ କୁହାଯାଇଛି ଇଏ ପୁରା ସବୁ ଭିତରେ ସିଝିବ ସାରା ରାଜ୍ୟ ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ପାଇଁ ତ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ ଅନୁଗୁଳର ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ରହିଥିଲେ ଏବଂ ଭୁବନେଶ୍ୱର ଆମ ପ୍ରତିନିଧି ରୋଶନ ରଥ ଆମ ସହିତ ଯୋଡ଼ି ରହିଥିଲେ। ବର୍ତ୍ତମାନ ପାଇଁ ସମୟ ସରିଛି, ନମସ୍କାର।